ଶୀତରେ ଭିଜା ହେବ ବର୍ଷା। ରାଜ୍ୟରେ ଶୀତ ଲହର ଲାଗି ରହିଥିବା ବେଳେ ଆସୁଛି ବର୍ଷା। ପଶ୍ଚିମ ଝଡ଼ ପ୍ରଭାବରେ ଜାନୁଆରୀ 10 ରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆଶଙ୍କା। ପଶ୍ଚିମ ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଆଶଙ୍କା ରହିଛି। 10 ପରେ ବର୍ଷାର ପରିମାଣ ବଢ଼ିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ପଶ୍ଚିମ ଝଡ଼ ପ୍ରଭାବରେ ବର୍ଷା ହେବ ବୋଲି ଆକଳନ କରାଯାଉଛି। ବର୍ଷା ଆଶଙ୍କା ଥିବା 10ଟି ଜିଲ୍ଲା ହେଉଛି ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼ ଓ କେନ୍ଦୁଝର। ସମ୍ପୃକ୍ତ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ପଶ୍ଚିମ ଓଡ଼ିଶାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସହିତ ବଜ୍ରପାତ କିମ୍ବା କୁଆପଥର ମାଡ଼ ହୋଇପାରେ। ସେପଟେ ଆସନ୍ତା ଦୁଇ ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ି ପାଇଁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପାଗ ମୁଖ୍ୟତଃ ଶୁଖିଲା ରହିବା ସହ ସ୍ୱାଭାବିକଠାରୁ 3-4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସ୍ୱପ୍ନାଞ୍ଚଳି। ସ୍ୱପ୍ନା, ଯେଉଁ କଥା କୁହାଯାଉଛି ଯେ ବର୍ତ୍ତମାନ ବର୍ଷା ଆଶଙ୍କା କରାଯାଉଛି ଆଉ କିଛି ଦିନ ପରେ, ପାଣିପାଗ ବିଭାଗର ଆକଳନ କ'ଣ କହୁଛି? ଦେଖନ୍ତୁ ମାଧୁରୀ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆକଳନ କରାଯାଉଛି, ରାଜ୍ୟରେ ଯେଭଳି ଭାବରେ ଶୀତର ଲହରୀ ଜାରି ଅଛି, ସମସ୍ତେ ଶୀତକୁ ଅନୁଭବ କରୁଛନ୍ତି ଏବଂ ଥଣ୍ଡା ବଢୁଥିବା ବେଳେ ବର୍ତ୍ତମାନ ଅଦିନିଆ ବର୍ଷା ପୁରା ରାଜ୍ୟକୁ ଭିଜେଇବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଆସୁଛି। ପଶ୍ଚିମ ଝଡ଼ ପ୍ରଭାବରେ ଜାନୁଆରୀ 10 ତାରିଖ ପରଠୁ ବିଭିନ୍ନ ସ୍ଥାନରେ ବର୍ଷା ହେବ ଏବଂ ବିଶେଷ କରି ଯଦି କହିବା ପଶ୍ଚିମ ଓଡ଼ିଶାରେ ପ୍ରାୟ ସବୁ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ଆଶଙ୍କା ରହିଛି। 10 ତାରିଖ ପରେ ବର୍ଷାର ପରିମାଣ ବଢ଼ିବ ବୋଲି କୁହାଯାଉଛି ଏବଂ ପଶ୍ଚିମ ଓଡ଼ିଶା କଥା ବିଶେଷତଃ କହିବା ପାଇଁ ଗଲେ ଦେଖିବା ଯଦି ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼ ଏଇଭଳି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଯେ ସବୁଠୁ ମାଧୁରୀ ବଡ଼ କଥା ହଉଛି ଯେ ଶୀତ ଟିକେ ବଢ଼ିଥିବା ବେଳେ ବର୍ତ୍ତମାନ ଅଦିନିଆ ବର୍ଷା ବିଶେଷ କରି ପଶ୍ଚିମ ଓଡ଼ିଶାକୁ ପୂର୍ବ ଲଘୁଚାପ ଯେଉଁଭଳି ଭାବେ କ୍ଷତି ପହଞ୍ଚାଇଥିଲା ଏବଂ ଧାନ ଚାଷୀମାନଙ୍କ ମୁଣ୍ଡରେ ଯେଉଁଭଳି ଭାବେ ଚଡ଼କ ପଡ଼ିଥିଲା, ପୁନର୍ବାର ଏ ଯଦି ବର୍ଷା ହେବ ଏବଂ ଲଘୁଚାପ ଜନିତ ବର୍ଷା ଯଦି 2-3 ଦିନ କମସେ କମ୍ ରହିବ ତାହେଲେ କୋଉଠି ନା କୋଉଠି ପଶ୍ଚିମ ଓଡ଼ିଶାକୁ ବେଶୀ କ୍ଷତି ପହଞ୍ଚାଇବ। ସେପଟେ କୁହାଯାଉଛି ଯେ ଆସନ୍ତା ଯୋଉ 2 ଦିନ ରହିଛି ଅର୍ଥାତ୍ 8-9 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ। ଏହି ଜିଲ୍ଲାମାନଙ୍କୁ ଘନ କୁହୁଡ଼ି ଦେଖାଯିବ ଏବଂ ପାଗ ମୁଖ୍ୟତଃ ଶୁଖିଲା ରହିବ, କିନ୍ତୁ ଯାହା କୁହାଯାଉଛି ଯେ ସ୍ୱାଭାବିକ ଯୋଉ ତାପମାତ୍ରା ରହିଛି ଦିନକୁ ଦିନ ଯାହା ତାପମାତ୍ରା ଆମର ସ୍ୱାଭାବିକ ସ୍ତର ରହିଛି ତାହା କୋଉଠି ନା କୋଉଠି 3-4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ ବୋଲି ସୂଚନା ଆସୁଛି। କିନ୍ତୁ ବଡ଼ କଥା ହଉଛି ମାଧୁରୀ, ଯଦି ଅଧିକ ବର୍ଷା ଆସେ ତାହେଲେ କୋଉଠି ନା କୋଉଠି ପଶ୍ଚିମ ଓଡ଼ିଶାକୁ ଯୋଉ ବିଭିନ୍ନ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି କୋଉଠି ନା କୋଉଠି ଚାଷୀମାନଙ୍କ ମୁଣ୍ଡରେ ଚିନ୍ତା ବଢ଼ିବ। କାହିଁକି ନା ବିଶେଷ ଭାବରେ ଓଡ଼ିଶାକୁ ଯଦି ଦେଖିବା ଏଇ ବର୍ଷ 2021 କଥା ଯଦି ଆକଳନ କରାଯାଏ ତାହେଲେ କୋଉଠି ନା କୋଉଠି ଚାଷୀ ବିଶେଷ କ୍ଷତି ହେଇଛି ଏବଂ କରୋନା ସମୟରେ ଚାଷୀଙ୍କ ଉପରେ ଇଏ ଯୋଉ ଅଦିନିଆ ବର୍ଷାର ପ୍ରହାର କୋଉଠି ନା କୋଉଠି ସମସ୍ତଙ୍କୁ ଚିନ୍ତାରେ ପକେଇଛି ମାଧୁରୀ। ବିଲକୁଲ, ଗୋଟିଏ ପଟେ ଆମେ ଦେଖୁଛୁ ଅଦିନିଆ ବର୍ଷା, ଅନ୍ୟପଟେ ପଶ୍ଚିମ ଓଡ଼ିଶା କଥା ଯେତେବେଳେ ସାମ୍ନାକୁ ଆସୁଛି ତ କୋଉଠି ନା କୋଉଠି ଚାଷ କଥା ମଧ୍ୟ ସାମ୍ନାକୁ ଆସୁଛି। ଆଉ ଅନେକ ସମୟରେ ଆମେ ଦେଖିଛୁ ଚାଷୀମାନେ କିଭଳି ହଇରାଣ ହରକତ ହୁଅନ୍ତି ଏବଂ ବର୍ତ୍ତମାନ ଅଦିନିଆ ବର୍ଷା କୋଉଠି ନା କୋଉଠି ଚାଷୀଙ୍କ ମୁଣ୍ଡରେ ଚଡ଼କ ପକାଇବ। ବହୁତ ବହୁତ ଧନ୍ୟବାଦ ସ୍ୱପ୍ନାଞ୍ଚଳି ମହାନ୍ତି, ଆମ ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ।